ଆଜି ମହାମାଆଙ୍କ ମହାନବମୀ ପୂଜା ମା'ଙ୍କ ଆରାଧନା ପାଇଁ ଉତ୍ସବମୁଖ ରହିପଡ଼ିଛି ସାରା ରାଜ୍ୟ ସୁନାରୂପାମଢ଼ରେ ଝଟକୁଛନ୍ତି ମା' ଜଗଜନନୀ ମା'ଙ୍କ ଆରାଧନା ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି ଶ୍ରଦ୍ଧାଳୁମାନେ ମା'ଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି ଆଳତୀ ପୁଷ୍ପାଞ୍ଜଳି ପରେ ସନ୍ଧ୍ୟାରେ କୁମାରୀ ପୂଜା କରାଯିବ ସ୍ୱତନ୍ତ୍ର ମନ୍ତ୍ର ତନ୍ତ୍ର ପୂଜାରେ মহিষামর্দিনী করা যাচ্ছে আওয়হন ঘণ্টা ঘণ্টা শব্দে কম্পিউঠুছি পূজা মণ্ডপ মহামায় মহানবমী অবসরের পূজামণ্ডপ গুড়িক দেখা মিলুছে এভি ভাব এবং ভক্তিময় পর ସକାଳେ ମାଆଙ୍କର ମହାସ୍ନାନ ପରେ ବିଭିନ୍ନ ପାରମ୍ପରିକ ରୀତିନୀତିରେ ମା' ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି ସେହିପରି ଆଜି ନବମୀ ତିଥିରେ ମା'ଙ୍କ ନିକଟରେ ଚଣ୍ଡିପାଠରେ ଆହୁତି ସହିତ ଶହେ ଆଠ ଦ୍ୱୀପ ପ୍ରଜ୍ଜଳନ ପଣା ନୈବେଦ୍ୟ ଆଦି ଅର୍ପଣ କରିବାର ବିଧି ରହିଛି ଅନ୍ୟପଟେ ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ବିଜୟା ଦଶମୀ ପାଳନ କରାଯାଉଛି

ମା' ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି ସେହିପରି ନବମୀ ତିଥିରେ ମା'ଙ୍କ ନିକଟରେ ଚଣ୍ଡିପାଠରେ ଆହୁତି ସହିତ ଶହେ ଆଠ ଦୀପ ପ୍ରଜ୍ବଳନ ପଣା ନୈବେଦ୍ୟ ଆଦି ଅର୍ପଣ କରିବାର ବିଧି ରହିଛି ସେହିପରି ଶକ୍ତିପୀଠ ବିଷୟରେ ଆମେ ଆଲୋଚନା କରିଥିଲେ ଶକ୍ତିପୀଠମାନଙ୍କରେ ଆଜି ବିଜୟା ଦଶମୀ ପାଳନ କରାଯାଉଛି ସେହି ଅନୁସାରେ ବିଭିନ୍ନ ଶକ୍ତିପୀଠରେ ନୀତିକାନ୍ତି ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମାଆଙ୍କର କରାଯାଉଛି ଆଜି ଯଦି ଦେଖିବା ଆଳତୀ ପୁଷ୍ପାଞ୍ଜଳି ପରେ ସନ୍ଧ୍ୟାରେ କୁମାରୀ ପୂଜା କରାଯିବ ସ୍ୱତନ୍ତ୍ର ମନ୍ତ୍ର ତନ୍ତ୍ର ପୂଜାରେ ମହିଷା ମର୍ଦ୍ଦିନୀଙ୍କୁ କରାଯାଉଛି ଆବାହନ ଘଣ୍ଟ ଘଣ୍ଟା ଶବ୍ଦରେ କମ୍ପି ଉଠୁଛି ପୂଜା ମଣ୍ଡପ ମହା ମା'ଙ୍କ ମହାନବମୀ ଅବସରରେ ପୂଜା ମଣ୍ଡପ ଗୁଡ଼ିକରେ ଦେଖିବାକୁ ମିଳୁଛି ଏଭଳି ଭାବ ଏବଂ ଭକ୍ତିମୟ ପରିବେଶ ସକାଳେ ମାଆଙ୍କର ମହାସ୍ନାନ ପରେ ବିଭିନ୍ନ ପାରମ୍ପରିକ ରୀତିନୀତିରେ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି ସେହିପରି ନବମୀ ତିଥିରେ ମା'ଙ୍କ ନିକଟରେ ଚଣ୍ଡିପାଠରେ ଆହୁତି ସହିତ ଶହେ ଆଠ ଦ୍ୱୀପ ପ୍ରଜ୍ୱଳନ ପଣା ନୈବେଦ୍ୟ ଆଦି ଅର୍ପଣ କରିବାର ବିଧି ରହିଛି ସୁନାରୂପା ମଢ଼ରେ ଝଟକୁଛନ୍ତି ମା' ଜଗଜନନୀ କେବଳ ଟ୍ୱିନ୍ ସିଟି ନୁହେଁ ରାଜ୍ୟର ପ୍ରତିଟି ଜିଲ୍ଲାରେ ବର୍ତ୍ତମାନ ମାଙ୍କର ଆବାହନ କରାଯାଉଛି ପୂଜା ମଣ୍ଡପରେ পূজারচনা চাল লোক গহলি জমুছি দুই বর্ষ পরে যেহেতু সুযোগ মিছি অবশ্য বর্ষা কুনেক কিছু স্থানের টিকে বাধা সৃষ্টি হয়েছি যাতায়াতের কারণ যেহেতু লঘুচাপ প্রভাব বর্ষা বি জারি রয়েছে গোটি পটে আজি আজ মহানবমী রয়েছে মাডপরে বিজয়া দশমী পান করা যাচ্ছি বিভিন্ন শক্তিপীঠ মানুষের কিন্তু বর্ষা টিকিয়ে বাধা পৌঁছাউি কিন্তু শ্রদ্ধাড়ুঙ্ ভক্তি কমিবার জমা জমাবি সুযোগ নাহি। না সেইপা অনেক মণ্ডপে বর্তমান ভিড় লাগি রইছে ଆଳତୀ ପୁଷ୍ପାଞ୍ଜଳି ଉପରେ ସନ୍ଧ୍ୟାରେ କୁମାରୀ ପୂଜା ଆଜି କରାଯିବ ଚନ୍ଦୀ ପାଠରେ ଆଉତି ସହିତ ଶହେ ଆଠ ଦ୍ୱୀପ ପ୍ରଜ୍ବଳନର ଯାହା ବିଧି ରହିଛି ସ୍ୱତନ୍ତ୍ର ମନ୍ତ୍ର ତନ୍ତ୍ରରେ ମହିଷା ମର୍ଦ୍ଦିନୀକୁ ଆବା ଆହ୍ୱାନ କରାଯାଉଛି ଆପଣମାନେ ଦେଖିପାରୁଥିବେ ସେହି ଦୃଶ୍ୟ କିଭଳି ଭାବରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି ମା' ସୁସଜ୍ଜିତ ହୋଇଛନ୍ତି आज महानवमी आसि दशमी तेणु हातले श्रद्धालुको कथा कहाँ मात्र गोटे दिन रहिले भसान उत्सव तेणु जो मार्शन गरि मपले समाज आज काली दुई दिन मध्य विभिन्न मण्डपले गहलि जमुछ

ମନ୍ଦିର ମାନଙ୍କରେ ମଧ୍ୟ ଶ୍ରଦ୍ଧାଳୁଙ୍କୁ